এটা মঠবাড়ি নয়, এটি গঞ্জেই টানতেন, গঞ্জেই নাই বুঝলেন ছাড়ি আসে তাড়িয়ে আসে সন্ন্যাসী পচারু এটিকে আসবু কহিলা কিয়ে হিমালয় তপস্যা করে ধরিছি হিমালয় ভস্ম করিদেবি ମୋ ପାଟିରୁ ନିଆଁ ବାହାରିବ ମାତ୍ରେ ଜଳି ପଡ଼ି ସବୁ ଛାରଖାର ହେଇଯିବ। তো ପାଟିରୁ ଟିଆ ହଉଛି ନା ଖାଲି ଦରକାର ନାହିଁ ଆଉ ସବୁ ଏମିତି ଜାଣୁଥିଲେ ସବୁ ଭିତରେ ବସି କାହା ଗୋଟେରେ ମତେ ସେମିତି ଦେଖା ନା ଜମା ହିମାଳୟ ଦେଖା ନା ତତେ ପୋଲିସ ଆଡେ ଦେଖେଇଥିଲି ମରିବୁ ତୋର ଆଉ ରକ୍ଷା ନାହିଁ। ଏ ଘରେ କାଳ ଛାୟା ବୁଲୁଛି। ତୁ ମତେ କଣ କହୁଛୁ ନା ଜୀବନ ବଞ୍ଚେଇକି ପଳା ଓଡିଶା ଅୟ ଦେଖେଇବୁ ମରିବୁ ତୁ। ତୋ ଜୀବନରେ ଆଉ ଭଲ ଗତି ନାହିଁ ବୋଲି ମୁଁ ସ୍ପଷ୍ଟ ଦେଖିପାରୁଛି। ଏମିତି ଦେଖିଲୁ ତୋର ତ ଦିଟା ଆଖି ମୋର ତ ଦିଟା ଆଖି ମୁଁ ତ ଦେଖୁଛି ତୋର ତିନି ନମ୍ବର ଆଖିଟା ମୋର ବୁଲୁଛି। ଆଗ ପଛ ଅତୀତ ଭବିଷ୍ୟତ ମୁଁ ସବୁ କିଛି କହିଦେଇପାରେ କାରଣ ମୋ ହିମାଳୟ ଅଗରେ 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 109 ବର୍ଷ କାଳ ତପସ୍ୟା କରି ଉଠିଛି। ଅଗରଟା ଠେକେରା ଭଳିଆ ହେଇଥିଲା ସେଇଠି ଅଛି ତପସ୍ୟା କରୁଥିଲୁ ନା ଦିନ ବଢୁଥିଲୁ? ହଁ 109 ଇୟର ହିମାଳୟ ଅଗରେ ବସିକି ତପସ୍ୟା କରୁ। ମୋ ଅତୀତ ଭବିଷ୍ୟତ ମୋ ଆଗ ପଛ ସବୁ ଜାଣିପାରୁନି। ମୋ ସାଇଟରେ କଣ ଅଛି କହିଲୁ ସେଇଟା କହିବି ଦେଖିବା। ବମ୍ ବମ୍ ଭୋଲେ ଶୁଣିବୁ? ଆରେ ଶୁଣ ଓମ୍ ମା କାଣ୍ଡେଶ୍ୱରାୟ ନମଃ। ରାତି ଗହନ ହେଲେ ସେପଟରୁ ତ ଘର ଆଡ଼କୁ ମୁହଁ କରି କିଏ ଜଣେ କାନ୍ଦୁଥିବାର ଶୁଭୁଥିବ। ଆରେ ଏତିକିରେ ଚମକୁଛୁ କଣ? ଆହୁରି ଶୁଣ ରାତି ଗହନ ହେଲେ ତ ଛାତ ଉପରେ କିଏ ଜଣେ ଯିବା ଆସିବାର ଚାଲି ଶୁଭୁଥିବ। ଶବ୍ଦ ଶୁଭୁଛି ନା? ଦିଟା ଅଢ଼େଇଟା ବେଳକୁ ମୋ ନିଦ ସବୁଦିନ ତ ହୁଏନି କିଏ ଗୋଟେ ଖଚ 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 ହେଇକି ଚାଲେ ଓଝକେ ମୂଷା ଫୁଷା କିଏ ଯିବା ଆସିବା କେମିତି କରୁଛି। କାଳ ଛାୟା ବୁଲୁଛି ରେ ଏ ଘରେ କାଳ ଛାୟା ବୁଲୁଛି। କାଳ ଛାୟା ବୁଲୁଛି ରେ କାଳ ଛାୟା ବୁଲୁଛି। କାଳ ଛାୟା ବୁଲୁଛି ରେ କାଳ ଛାୟା ବୁଲୁଛି। କାଳ ଛାୟା ବୁଲୁଛି ଏ ଘରେ ରାତି ଗହନ ହେଲେ କାଳ ଛାୟା ବୁଲୁଛି। ଏ ଘରୁ ଅନେକ ମୁଣ୍ଡ ନେଇ ସାଇଲାଣି। ତୋ ବାପା ମରିଛି, ତୋ ବୋଉ ମରିଛି, ତୋର ଗୋଟେ ବୋଲି ସ୍ତ୍ରୀ ସିଏ ବି ମରିଛି, ତୋର ଗୋଟେ ବୋଲି ଭାଇ ଥିଲା ସେ 6 ଦଶ ଅଣ୍ଡରା ଛକରେ ଆକ୍ସିଡେଣ୍ଟ ହେଇଗଲା। ସବୁବେଳେ ପିଇ ଦେଇକି ବାଇକ ନେଇଥିଲା ବାଡ଼ି ଦେଲା ଆଉ ତୁ ମରିବୁ ତୋର ଗୋଟେ ବୋଲି ଝିଅ ସିଏ ବି ମରିବ। ଏପରି କଞ୍ଚା ମାଂସର ବାସ୍ନା ମୋ ନାକ ଖାଲି ଫେଣେଇ ପକଉଛି। ରକ୍ତର ସୁଅ ଛୁଟିବାଟା ମୁଁ ସ୍ପଷ୍ଟ ଦେଖିପାରୁଛି। ଉଠ ଉଠ ବସ ଉଠ ଧୀରେ ଉଠ ମୁଣ୍ଡ ବାଜିବ ହେଲା ଅବଶ୍ୟ ହେଲା। କ୍ରୋଧ କେବେ ଆମ୍ଭକୁ ସ୍ପର୍ଶ କରିପାରିନା ଅବଶ୍ୟ। ଧନ୍ୟ ହେଇଗଲି ବାବା ଧନ୍ୟ ହେଇଗଲି ଆପଣଙ୍କୁ କ୍ରୋଧ ସ୍ପର୍ଶ କରି ନେଇ ମୁଁ ଜାଣିକି ବାବା ଅପେକ୍ଷା କରନ୍ତୁ ଅପେକ୍ଷା ଶୀଘ୍ର ପାଣି ଧରିକି ଆଚ୍ଛା ଅବଶ୍ୟ ହାବେଳି ମୋ ମନୁଷ୍ୟର ନାମ ମୋ ଝିଅ ବାବା ତାହେଲେ ତ ତାର ଗଳ ଗଳ ଦୋଷ ଥିବ। ମତେ ଶୋଷ ହଉନିଲୋ ସନ୍ନ୍ୟାସୀଙ୍କ ପାଦ ଧୋଇଲା ପାଣି ପାଣି ଢାଳି ଆଣିବାକୁ କହିଲି ମୁଁ କୋଉ ସନ୍ନ୍ୟାସୀର ଗୋଡ଼ ଧୋଇ ପାରିବିନି। ମୁଁ ଚାଲି ମୋର କାମ ଅଛି। କ୍ରୋଧ ସମ୍ବରଣ କର ନିର୍ବୋଧ ବାଳିକା ଇଏ ଅଜ୍ଞାନୀ ବାଳିକା ଛୁଆଟି ବେଳୁ ମାଆକୁ ଖାଇଛି। ଅମାବାସ୍ୟାର ଜନ୍ମ ଯାର ୱାଂଶୀ କରିନି ଆର ବାହାଘର ହେଇପାରୁନି ଏହାର। ବାବା କେମିତି ତ ଭବିଷ୍ୟତ କଥା କହି ଦଉଛୁ ଧରି ପକାଲ ବାବା ମୋର ଭୁଲ ହେଇଗଲା। ବାବା ମତେ କ୍ଷମା କରିଦିଅନ୍ତୁ।
পর্যন্ত তোমার হইনি বসে আম্ব পাদ ধরিବାକୁ ହେଲେ ତମକୁ ଆହୁରି ଗୋଟେ ଜନ୍ମ ଅପେକ୍ଷା କରିବାକୁ ପଡ଼ିବ ତଥାପି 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 ଆମେ ତମ ଭକ୍ତିରେ ପ୍ରୀତ ଯଦି ମୋ ଭକ୍ତିରେ ପ୍ରୀତ ତାହେଲେ ବାବା ମତେ ଟିକେ ଦୟା କରନ୍ତୁ। ଅଭିଳାଷ ପ୍ରକାଶ କର ବସିଛି କୁହ କଣ କହିବାର ଅଛି ତୋର ମନ କଥା ଯାହା ଅଛି ସବୁ ବାବାଙ୍କ ପାଖରେ ପ୍ରକାଶ କର। ବାବା ମୋ ବାହାଘର କଥାଟା ଟିକେ ବୁଝନ୍ତୁ। ବାହାଘର ବୟସୀ କନ୍ୟାର ପୁଣି ବାହାଘର ବିପଦ ଏ ଘରୁ ଖାଲି ବିପଦ ଦେଇ ଆସୁଛି କି ଘର ବିପଦ କି ବିପଦ ଏ ଝିଅ ଯାହାକୁ ବାହାବ ସେ 4 ମାସ ଭିତରେ ମରିଯିବ ଏ ଯୌବନ ବୟସରେ ବିଧବା ହେଇଗଲେ ମୁଁ କେମିତି ବଞ୍ଚିବି ବାବା? ଏ ବୟସର ବୋଝ ହୋଇ ମୁଁ କାହା ଭରସାରେ ବଞ୍ଚିବି? ଗୋଟିଏ ବୋଲିକି ଝିଅ ଜନ୍ମ ଦେଲା ମା ତାର ଚାଲିଗଲା ଆପଣ ଆଗକୁ ନେଇକି ପଛକୁ ନେଇ ଆଉ ସ୍ତ୍ରୀ ନାହିଁ କି ଆଣି ନାହିଁ ତାକୁ ଅନୁଭବ କରୁଛୁ ବାବା ଦୟା କରନ୍ତୁ। ହେଲା ହେଲା ବସ ହେଲା ହେଲା ଆମ୍ଭ ପାଇଁ ଏଇଟା କିଛି ଗୋଟେ ବଡ଼ କଥା ନୁହେଁ ବସ ଆମ୍ଭେ ଚାହିଁଲେ ଏ ପାରିର ଗଛକୁ ସେପାରିକି କରିଦେଇପାରୁ ଥରେ ସୂର୍ଯ୍ୟକୁ କ୍ରୋଧିତ ଆଖିରେ ଚାହିଁଥିଲୁ ଯେ ସୂର୍ଯ୍ୟ 7 ଦିନ କାଳ ସେ ବାଦଳ ପଛରେ ଲୁଚିକି ରହିଲା ଦେଖାଦେଲାନି ହଁ ମୋ ବାପା କହୁଥିଲେ ମୁଁ ଛୁଆ ଯାଇଥିଲି ମୋ ବାପା କହୁଥିଲେ 7 ଦିନ ଅନ୍ଧାର ହେଲା ସୂର୍ଯ୍ୟ ଆସିଲେ ନାହିଁ ବୁଝିଲେ ପୃଥିବୀ ଧ୍ୱଂସ ହେଇଯାଇଥାନ୍ତା ସେ ହିମାଳୟ ଦୂର ପାଖ ଥିଲା ତ ସେଇଠୁ ଆପଣ ଚାହିଁଦେଲେ ଆଉ ଆମର ମହାଦେବଙ୍କ ସହିତ କନେକ୍ସନ ଅଛି ଆଚ୍ଛା ବସ ତମ ଗୋଟେ କାମ କର କୁହନ୍ତୁ ବାବା କି କାମ ଏ ଝିଅ ଗୋଟେ ପୁଅକୁ ଭଲ ପାଏ କିନ୍ତୁ ତମେ ତାକୁ ଭଲ ପାଅ ନା ସେଇ ପୁଅ ସାଙ୍ଗରେ ଏ ଝିଅକୁ ବାହାଘର କରିଦିଅ ସେ 4 ମାସ ଭିତରେ ମରିଯିବ ପୁଣି ତମ ଝିଅକୁ ନେଇ ଆଉ ଗୋଟେ ଭଲ ଜାଗା ଦେଖି ବାହାଘର କରିଦିଅ ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି ବସ ମୁଁ ସେଇଆ କରିବି ବାବା ସେଇଆ କରିବି ମୁଁ କିନ୍ତୁ ସେଇଆ କରିବାକୁ ଦେବିନି ବାବା। ମୋ ଭାବି ସ୍ୱାମୀକୁ ମରିବାକୁ ଦେବିନି ପଛେ ସାରା ଜୀବନ କୁଆଁରୀ ହେଇ ରହିବି ଏ ଭରା ଯୌବନର ବୋଝ ବୋହିବି ହେଲେ ମୋ ସ୍ୱାମୀକୁ ମରିବାକୁ ଦେବିନି। ବାବା ମୋର ଟିକେ ଚାହୁଁଛୁ ସେ ଟୋକା ପ୍ରେମରେ ପଡ଼ିକି ୟା ମୁଣ୍ଡ ଖରାପ ହେଇଗଲେ ଏଇଟା ପାଗଳି ହେଇଗଲେ ବାବା ଇଏ ଅନ୍ୟାୟ ବାବା। ମୋ ବାପା ପାଗଳ ହେଇଗଲେଣି ମୋ ବାପାଙ୍କ ମୁଣ୍ଡ ଖରାପ ହେଇଗଲା। ଜମା ହିଟ୍ ହୁଅ ନା ସବୁ ବ୍ୟବସ୍ଥା ମୁଁ କରିବି ତମେ କିଛି ଚିନ୍ତା କରିବାର ନାହିଁ ତମେ ଖାଲି ମୋ ଉପରେ ବିଶ୍ୱାସ ରଖ ମହାଦେବଙ୍କ ସାଙ୍ଗରେ କନେକ୍ସନ ଅଛି ଭସ୍ମ କରିଦେବି ସବୁରିଷ୍ଟ ଖଣ୍ଡନ ହେଇଯିବ ओम बम भोले कैलाशपति नारायण सीताराम खोल दे दुनिया को पलक दे दुनिया को आलोक अल्लाह चाली वाले सब गला कोटी दरवाजा मिला दिन में हो रहे रात में सो रहे हरि नाम की लीला कहीं को लुका फटा जय मां कंडेश्वर ओम मां कंडेश्वर देखो सुंदर भाई सुंदर फुला का ये ऑस्ट्रेलिया ये जो सुदूर 4 किलोमीटर दूर रे गोटे 4 छकी पड़िबो 4 छकी ऊपर एटाको थोइकरी गोटे साष्टांग प्रणिपात हो तापर तम सब खंडन हे जिवो हेले जीवो जे फूल को नेकी गला बेले सामना मोहे की जीव पछू चाहिबोनी आ फूल को थोइ आसिला परे फूल को चाहिबो आगु को चाहिबोनी बाबा कौन कहले मु गला बेले पछू को चाहिबी नहीं आगु को चाहिबी आसिला बेले आगु को चाहिबी नहीं पछू एटा कोली मुसला गाड़ी पर चढ़ी जीव पछू को जाय तोरी पाई ओटा वसुभ लक्षण जन्म होई मत बहुत धन सब जा वत्स विलंब होची महेंद्र बेला अछि जा मने रहला ना खाली हां फूल को नेकी गला बेले आगु को चाहिबो पछू को चाहिबोनी आ फूल थई आसिला परे फूल को चाहि चाहि आसीबो आगु को चाहिबोनी फूल रही दिबो 4 किलोमीटर दूर ताकि चाहिबी कि बिदी से सेटा विपद देखेले मोटा बुड़ी की किमी चाहिबी बाबा जोता पिंदिबी ना खाली गोटे जीबी जोता पिनी गले चलिबो आउ यदि बाइक रे जोता हेलमेट पिंदी जीवो बाइक तो कहली बाइक मोर ना बाइक चले पारेनी बाइक आनी 4 किलोमीटर जीपी आगो को जाएंगी पासी भी पछू को जाएंगी बाबा पानी को खाद्य पेयर व्यवस्था कर दबो परुआ अछि नुजी ना मुगडानी अछि रुपिया सर सोना पकेबनी गुआर केटे पके देबी जति खाइ साला करे बाबा विश्राम चाहिबे ताके तोर ना मो खट ऊपर सब पके दबो सेठी बाबा विश्राम नियो तो मु आसे कोन कोइबी सोना से आसीबे आदर को मते कष्ट लागिले साला पछू को जाई के आगो को चली बम बम भोले बम बम भोले बम बम भोले তুমি সত্য কହୁଛ বাবা মু যাহাକୁ ବାହାବି ମୋର ପ୍ରଥମ ସ୍ୱାମୀ ମରି ଯିବେ
ଗ୍ରହ ଚକ୍ର ତ କାହିଁ କହୁଛି ଗଳଗଳ। ଓହୋ ମୁଁ ଗଳଗଳ ନୁହେଁ ମୁଁ କଳକଳ। ହେଲେ ବାବା ଏଥିପାଇଁ କଣ କିଛି ପ୍ରତିକାର ନାହିଁ? ଏଥିପାଇଁ ପରାମର୍ଶ ତମକୁ ବର୍ତ୍ତମାନ ମୁଁ ପ୍ରତିକାର ବ୍ୟବସ୍ଥା କରିଲି, ଦେଖିଲ ନା ନାହିଁ? ହେଲେ ବାବା ମୁଁ ଚାହୁଁଛି ମୁଁ ଯାହାକୁ ଭଲ ପାଇଛି ତାକୁ ସ୍ୱାମୀ ଭାବରେ ପାଇବି। ଆଉ ଆମେ ବୁଢା ବୁଢୀ ଯାଇ ସାରା ଜୀବନ ଏକାଠି ବଞ୍ଚିବୁ। ସେମିତି କିଛି ଡୋଜ ନାହିଁ? ଅଛି ଅବଶ୍ୟ ଅଛି, ହେଲେ ସେଥିପାଇଁ ତମକୁ ଗୋଟେ ଛୋଟିଆ ତ୍ୟାଗ କରିବାକୁ ପଡିବ। ମୁଁ କରିବି ବାବା, ମୋ ଭାବି ସ୍ୱାମୀଙ୍କ ପାଇଁ ମୁଁ ସବୁ କିଛି କରିପାରିବି। ମତେ ଆଗ କୁହନ୍ତୁ କଣ କରିବାକୁ ପଡିବ? ଗ୍ରହ ରାଜକୁ ଶାନ୍ତି କରିବାକୁ ହେଲେ ତମକୁ ଟିକେ ତମ ଦେହର ଭୋଗ ଦେବାକୁ ପଡିବ। ଦେହର ଭୋଗ? ସିଏ ପୁଣି କଣ? ସମର୍ପଣ। ତମେ ନିଜକୁ ଗ୍ରହ ରାଜଙ୍କ ଆଗରେ ସମର୍ପଣ କରିଦବ। ସିଏ ତମକୁ ଛୁଇଁ ମାତ୍ର ତାକୁ ସାମାନ୍ୟ ଟିକେ ଖାଲି ଅଇଁଠା କରିଦବ, ଟିକେ ଖୁମ୍ପି ଦବ, ତାପରେ ତମ ସବୁ ଗ୍ରହରିଷ୍ଠ ଖଣ୍ଡ ନେଇଯିବ। ହେଲେ ବାବା ସେମିତି କଲେ ତ ମୁଁ ଚରିତ୍ରହୀନ ହେଇଯିବି। ସିଏ ହେଲେ ଗ୍ରହ ରାଜ, ସିଏ ଚରିତ୍ର ସୃଷ୍ଟି କରନ୍ତି। ତାଙ୍କ ସହିତ ତମେ ଦେହଦାନ କରିବା ଅର୍ଥ ମହାପୁଣ୍ୟ ସହିତ ସମାନ। ତମେ ଗଳଗଳ ହବ କାହିଁକି? ହଁ ମୁଁ ଗଳଗଳ ନୁହେଁ ମୁଁ କଳକଳ। ହେଲେ ବାବା ସେ ଗ୍ରହରାଜଙ୍କୁ ମୁଁ ପାଇବି କୋଉଠି? ସେ ରୁହନ୍ତି କୋଉଠି? ତାଙ୍କର କିଛି ସ୍ଥିତି ନାହିଁ, ଅବସ୍ଥିତି ନାହିଁ ଅବଶ୍ୟ, କିନ୍ତୁ ତାଙ୍କର ପ୍ରତୀକମାନେ ଅଛନ୍ତି। ତମେ ତାଙ୍କ ପ୍ରତୀକମାନଙ୍କ ସହିତ ରତି କ୍ରୀଡ଼ା କଲେ ଗ୍ରହରାଜ ଖୁସି ହେବେ ଏବଂ ତମର ଗ୍ରହରିଷ୍ଠ ଖଣ୍ଡ ନେଇଯିବ। ହଁ ଯେ ସେ ପ୍ରତୀକ ପୁଣି କିଏ? ତାଙ୍କୁ ପୁଣି କୋଉଠି ଖୋଜିବି? ପ୍ରତୀକମାନଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଠିକଣା ନାହିଁ ଅବଶ୍ୟ। ଏଇ ଯେମିତି ପଥର ଦେହରେ ଟିକେ ସିନ୍ଦୁର ବୋଳି ଦେଲେ ସିଏ ହେଇଯାନ୍ତି ଠାକୁର। ଗୋଟେ ଗଛ ଦେହରେ ନାଲି ପତାକା ବାନ୍ଧିଲେ ସେ ଯେମିତି ହେଇଯାଏ ଠାକୁର ଗଛ। ତମେ ସେମିତି କୌଣସି ସାଧୁ କିମ୍ବା ସନ୍ନ୍ୟାସୀକି ଦେଖିଲେ ଗ୍ରହରାଜଙ୍କ ପ୍ରତୀକ ବୋଲି ଭାବି ନେଇ ପାର। ହେଲେ ବାବା ସିଏ ଯଦି ମୋ ଦେହର ଭୋଗକୁ ଗ୍ରହଣ ନ କରିବେ? ଛଡ଼ା ଏମିତିଆ ବାବା କି ସନ୍ନ୍ୟାସୀ ଏରିଆରେ ଅଛନ୍ତି ମୁଁ ତ ଜାଣିନି। ବାବା ମୁଁ କଣ କହୁଥିଲି କି ତମେ ତ ଜଣେ ସନ୍ନ୍ୟାସୀ। ସକାଳ ଶୋଇ ମୁଁ ଯଦି ମୋ ଦେହର ଭୋଗକୁ ତମକୁ ଅର୍ପଣ କରେ ତମେ କଣ ଗ୍ରହଣ କରିବନି? ବମ୍ ବମ୍ ଭୋଲେ ହରିଓମ୍ ତସ୍ୟ। କୁହନ୍ତୁ ନା ବାବା ମତେ ଅଇଁଠା କରିବେ କି ନାହିଁ? ଲାଇନ କି ଆସିଲା। ବମ୍ ବମ୍ ଭୋଲେ ହରିଓମ୍ ତସ୍ୟ। ଏଇଗଲା ବସା ଗ୍ରହରାଜଙ୍କ ନିର୍ଦ୍ଦେଶ ମିଳିଗଲା। ଗ୍ରହରାଜ ହେ ପ୍ରଭୁ ପାଇଲି, ପ୍ରଭୁ ପାଇଲି, ତମ ନିର୍ଦ୍ଦେଶ ଶିରଧାର୍ଯ୍ୟ ପ୍ରଭୁ। ତମେ କହିବା ଅନୁସାରେ ତମର ପ୍ରତୀକ ହୋଇ ତମର এই ଅକ୍ଷତ ଯୌବନକୁ ସର୍ବପ୍ରଥମେ ମୁଁ ଦଂଶନ କରିବି। ଓଇରେ ବାଡ଼ି ପଡ଼ା ଓଇ ଚୋଡ଼ା ଝାଡ଼ା ଅନ୍ତିଆ ତତେ ଘୋଡ଼ୁଆଗିରି କରିବା ପାଇଁ ଆଉ କୋଉଠି ଜାଗା ମିଳିଲାନି? ଏଇଠିକି ଚାଲି ଆସିଲୁ ଠକ। ଅନେଇଲୁ ତ ଜଟା ଦାଢ଼ିରେ ଯଦି ନିଆଁ ଲଗେଇ ତତେ ପାନେ ନ ଦେଇଛି ତାହେଲେ ଚିନି ଉରେ ମତେ କହିଲା କଣ ନା ଗ୍ରହରାଜର ପ୍ରତୀକ। ବମ୍ ବମ୍ ଭୋଲେ ଦୁଷ୍ଟ ବାଳିକା ବାଡ଼ି ପଡ଼ା ବୋଧ ଭସ୍ମ କରିଦେବି। କଣ କରୁଛି ମୁଁ ତୋର ଦେଖେ। ଷୋଳଶହ ଟଙ୍କା ନଷ୍ଟ କରିଦେଲୁ। সোনিয়া ভাই তুমি ତମେ তো ভালো নাচিক অছো। ତ ବିରହ କେବଳ ସହିପାରିନି ଲୋକ, କେବଳ ସେଇଥିପାଇଁ ହିଁ ଲୋକଙ୍କୁ ଜଟା କିଣିକି ଆଣି ସେ ଚକ୍ରଣ୍ଡା ଚକ୍ରୀ ଜଟା କିଣିକି ଆଣିଲି। ଟୋଟାଲ ସନ୍ନ୍ୟାସୀ ଆସିଲି ତ ବାପା କାଳେ ଚିହ୍ନି ପାରିବନି ବୋଲି। ଆଉ ବାପା ଗଲା ପରେ ତ ନିଜ ପରିଚୟ ଦେଇ ମତେ ଖୁସି କରି ପାରିଥାନ୍ତ। ଆଉ ତା ନ କରି ଗ୍ରହରାଜର ପ୍ରତୀକ ହିମାଳୟ ଅଗ। ଅଗରେ ନ କହିଥିଲେ କଣ ପଡା ଯାଇଥାନ୍ତା, ସେଥିପାଇଁ ମୁଁ ଅଗରେ କହୁଥିଲି। ତମେ ବୁଝିପାରିବନି, ବୁଝିଲ ନା? କଣ ଏଇ ମୁଁ ଖାଲି ଟିକେ ଟେଷ୍ଟ କରୁଥିଲି, ପରୀକ୍ଷା କରୁଥିଲି। କଣ ଦେଖିଲ? ପରୀକ୍ଷା କରୁଥିଲି ଯେ ମୋ ହାବିଳି ଆଉ କୁଆଡେ ଟିକେ ଗଳି ଯାଉନି କି? ଗଳିଲି ନା ଠିପି ଫୁଲ ଟାଇଟ୍ ଅଛି। ଠିପି ଯଦି ଖୋଲିବ ଶୀଘ୍ର ଘର ଭିତରକୁ ଚାଲ, ନହେଲେ ଯଦି ବାପା ଆସିଯିବ କାମ ସରିଯିବ। ହଉ ଚାଲ ଯେ ତମେ ଢାଳ ଆଣ, ଆଗ ଢାଳ ଆଣ। ହାବିଳି ଚାଲ ଭିତରେ ଟିକେ ଗଲ ନ